ଆପଣ ଜାଣନ୍ତି କି ଗଣେଶ କେବଳ ଭାରତରେ ନୁହଁ ସାରା ବିଶ୍ୱରେ ପୂଜା ପାଆନ୍ତି, ସେଇଟା ବି କେଉଁ ଆଦିମ କାଳରୁ। ଗଣେଶ ସ୍ୱୟଂ ପ୍ରକଟ ହୁଅନ୍ତି ଗଛ, ଡାଳ, ଫୁଲ, ପତ୍ର ଏମିତିକି ପନିପରିବାରେ ମଧ୍ୟ। ତେଣୁ ଭକ୍ତମାନେ ତାଙ୍କ ପ୍ରିୟ ଗଣେଶଙ୍କୁ ଅନେକ ରୂପରେ ଚିତ୍ରଣ କରିଥାନ୍ତି ଏବଂ ମେଢ଼ ମଣ୍ଡପ କରି ଭକ୍ତମାନେ ଗଣେଶଙ୍କର ପୂଜା କରିଥାନ୍ତି ପୁରା ଜାକଜମକରେ। ଗଣେଶଙ୍କୁ ସଜାଇବା ଏବଂ ତାଙ୍କ ଚିତ୍ର କରିବା ଏକ ନିଆରା କଳାକୃତି। ପ୍ରାୟ 3000 ବର୍ଷ ତଳରୁ ମଧ୍ୟ ଅଧିକ ପୁରୁଣା ଗଣେଶଙ୍କର ମୂର୍ତ୍ତି ପୃଥିବୀର ବିଭିନ୍ନ ସ୍ଥାନରେ ମିଳୁଅଛି। ଇଣ୍ଡୋନେସିଆର ସୁରବାୟା ଦ୍ୱୀପରେ 2000 ବର୍ଷ ତଳରୁ ମଧ୍ୟ ଗଣେଶ ମୂର୍ତ୍ତି ଦେଖିବାକୁ ମିଳେ। କାମ୍ବୋଡ଼ିଆ, ଦକ୍ଷିଣ ପୂର୍ବ ଏସିଆର ଏହି ଦେଶରେ ମଧ୍ୟ ଗଣେଶଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିବାକୁ ମିଳେ। ଏମିତିକି ଦକ୍ଷିଣ ଆମେରିକା ଦେଶ କଲମ୍ବିଆରେ ମଧ୍ୟ ପ୍ରାଚୀନ ଗଣେଶଙ୍କର ପ୍ରମାଣ ମିଳୁଅଛି। ଚୀନର ମୋଗାଓ ଗୁମ୍ଫା ଗଣେଶ ଚିତ୍ର ପାଇଁ ପ୍ରସିଦ୍ଧ। ମାଲେସିଆରେ ମଧ୍ୟ ଗଣେଶଙ୍କର ବହୁ ପୁରାତନ ମୂର୍ତ୍ତି ଦେଖିବାକୁ ମିଳେ ଏବଂ ଜାପାନରେ ଗଣେଶ ବିଦ୍ୟାଦାତା ରୂପେ ପୂଜା ପାଇ ଆସୁଛନ୍ତି। ଏଲିଫାଣ୍ଟ ହିଲ୍, ଆରିଜୋନା, ଆମେରିକା। ସେଠାରେ ଏମିତି ଏକ ପାହାଡ଼ ଅଛି ଯାହାକୁ ଦେଖିଲେ ଗଣେଶଙ୍କର ପ୍ରତିମା ଭଳି ମନେ ହୁଏ। କୁହାଯାଏ ରୋମରେ ଭଗବାନ ଗଣେଶ ଜାନୁସ୍ ନାମରେ ଜଣାଯାଆନ୍ତି, ଯାହାଙ୍କ ନାମରେ ରୋମାନ ବର୍ଷର ପ୍ରଥମ ମାସ ଜାନୁଆରୀ ନାମରେ ନାମିତ। ବିଘ୍ନ ବିନାୟକ, ବିଘ୍ନରାଜ, ବିଦ୍ୟାଦାତା, ସିଦ୍ଧି ବିନାୟକ, ଲମ୍ବୋଦର, ବକ୍ରତୁଣ୍ଡ ଏମିତି ଅନେକ ନାମରେ ଗଣେଶଙ୍କୁ ଡକାଯାଏ। ଅଷ୍ଟବିନାୟକ ତଥା ଗଣେଶ ପୂଜା ପାଇଁ ମହାରାଷ୍ଟ୍ର, ବିଶେଷ କରି ମୁମ୍ବାଇ ବହୁତ ପ୍ରସିଦ୍ଧ। ହିମାଳୟ ପର୍ବତମାଳାର ଗଣେଶ ହିମାଳୟ ଗଣେଶଙ୍କର ପ୍ରତିରୂପ ଭଳି ହିଁ ଦେଖାଯାଏ ଏବଂ ସୁଇଜରଲ୍ୟାଣ୍ଡର ମୋଟରହର୍ଣ୍ଣ ପାହାଡ଼ ମଧ୍ୟ ଗଣେଶଙ୍କର ପ୍ରତିରୂପ ଭଳି ହିଁ ଦେଖାଯାଏ। ଏବଂ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ଦଣ୍ଡକାରଣ୍ୟରେ 5000 ବର୍ଷ ତଳରୁ ମଧ୍ୟ ଅଧିକ ପୁରାତନ ମୂର୍ତ୍ତି ପୂଜା ପାଇ ଆସୁଅଛନ୍ତି, ଯାହାକୁ କି ଭଗବାନ ପରଶୁରାମ ସ୍ଥାପନ କରିଥିବାର ଲୋକକଥା ରହିଛି। ରୋଜେନଲାଇ, ସୁଇଜରଲ୍ୟାଣ୍ଡ। ଝରଣା ଏବଂ ଗୁମ୍ଫାର ଏହି ପ୍ରାକୃତିକ ଉଦ୍ୟାନରେ ପ୍ରକୃତିରେ ପ୍ରକଟ ହୋଇଥିବା ପ୍ରକୃତ ଗଣେଶଙ୍କୁ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଆଉ ଜାଣିପାରିବେ।